पैत्यज मामेकं शरणं व्रज। अहं त्वं सर्वपापेभ्य मुख्ययिष्यामि मा शुचः। Thank you.
ତମ ସବୁ ଜାଣିଥିଲେ ରାଜାଙ୍କୁ ଆଶୀର୍ବାଦ ଦେଇ ସେ କହିଲେ ପୂର୍ବ ଜନ୍ମର କିଛି ଦୋଷା ଦୋଷ ପାଇଁ ଏ ଜନ୍ମରେ ଦାଉଚେ ସାଧୁ ଅଛି ବିହି ଭାଦ୍ରବ କୃଷ୍ଣ ପକ୍ଷୀ ଅଯାଏ ଏକାଦଶୀ ବ୍ରତ ପାଳନ କର ହି ସୂର୍ଯ୍ୟବଂଶୀ ନିଷ୍ଠାରେ ସେହି ବ୍ରତ ପାଳନ କରିବ ଉପବାସ ରହି ବିଷ୍ଣୁ ନାମ ସ୍ମରିବ ଋଷିଙ୍କ କଥା ମାନି ଯେ ନିଃସ୍ୱରାଜନ ସେ ନିଃସ୍ୱରାଜନ ଅଜା ଏକାଦଶୀ ବ୍ରତ କଲେ ପାଳନ ଅଜା ଏକାଦଶୀ ବ୍ରତ ଋଷିଙ୍କ କଥା ସତ ହେଲା ହରିଶ୍ଚନ୍ଦ୍ରଙ୍କର ଭାଗ୍ୟ ଉଦୟ ହେଲା ବିଶ୍ୱାମିତ୍ର ପହଞ୍ଚି କହିଲେ ରାଜନ ମୋ ପରୀକ୍ଷାରେ ତୁମେ ହୋଇଛ ଉତ୍ତୀର୍ଣ୍ଣ ତୁମ ସୁଖ ସମ୍ପତ୍ତି ଦେଉଛି ଫେରାଇ ଭୋଗ କର ହେ ରାଜା ପତ୍ନୀ ପୁତ୍ର ନେଇ ଯୁଗର ଏହି କଥା ମହାନ ଏହି କଥା ମହାନ ଦ୍ୱାପରରେ ବଖାଣିଲେ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପରରେ ବଖାଣିଲେ ପ୍ରଭୁ ଶ୍ରୀକୃଷ୍ଣ ଜଗନ୍ନାଥ ତୁଣ୍ଡି ଗାନ୍ତି।